ଅନୁସର ଗୁଳୁଗୁଳିଟା ଆଉ ସମ୍ଭାଳି ହଉନି। ଇଆଡେ ଦଶମ ଛୁଆଙ୍କର ଯୋଉ ତାତି, ଇଏ ବାପା ମା, ସେ ଯୋଉ ସରସ୍ୱତୀ ବିଦ୍ୟା ମନ୍ଦିର ଛୁଆ କଣ କହୁଛନ୍ତି ଟିକେ ଗଭର୍ଣ୍ଣମେଣ୍ଟ ପିଲା ହେଇକି ଯାହାହେଲେ ବି ଦେହ ସମ୍ଭାଳିବ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ରିଟିୟାର୍ଡ ପର୍ସନ। ସେମାନେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ। ଗଭର୍ଣ୍ଣମେଣ୍ଟ ସ୍କୁଲ କ ଅଣ୍ଡା ଛତୁଆର ତ ଦିହିରେ ନାଗି ଯାଉଛି, ତ ଆଖିକି ଜଳି ଯାଉଛି। ଇଏ ଆଉ ଜଣାଇଲା ଆଲୋ ମା ଇ। ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ। ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। କିଲୋ ରହ ମା, ତ କରା ପିଚିକି ଯିବ ଯେ। ଏମିତି ଏଡେ ପାଟି କିଆ କରୁଛୁ ଛୁଆଟା ତୁଇ? ଆମ ବାପା ମାଙ୍କ ପଇସାରେ ହେଇଛି। ମୁଇଁ କହୁ ନାହିଁ କରୁଛୁ। ମୁଇଁ କଣ କହୁଛି ମୋ ପଇସାରେ ହେଇଛି କି? ତୋ ବାପା ମା ପଇସାରେ ହେ ସ୍କୁଲ ଟି ହେଇଛି। ତୋ ବାପା ମା ଜିନ୍ତି କହୁଥିଲେ ମାଷ୍ଟର ମାନଙ୍କୁ କି ଆଗରୁ ତମକୁ ହିନ୍ଦିଆ ନମ୍ବର ଦଉଥିଲେ, ତା ବୋଲି କଣ ଗଭର୍ଣ୍ଣମେଣ୍ଟ ଦବ କି? ଏଟା ଟିକେ ବୁଝିବ ନା ଆଉ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। କିଲୋ ଝିଅ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଷ୍ଟୁଡେଣ୍ଟ କଣ ଗଧ? ହଁ, ପଛ ଧାଡି ଆଡକୁ ଥାନ୍ତି କିଛିଟା, ଆମେ ମାନୁଛୁ। ମୁଁ ଗୋଟେ ହେଡମାଷ୍ଟର ହିସାବରେ ମୁଁ ଯେତିକି ଜାଣିଛି କହୁଛି, ଟିକେ ଗଧ ଗଧ ଥାଇତି। ଓଡିଆର ବର୍ଣ୍ଣ ଜାଣିଛ? ବ୍ୟାକରଣ ଜାଣିଛ? ତମକୁ କିଛି ପରା ଜଣା ନାହିଁ। ଇଂଲିଶ ଏ ଫର ଆପଲ ତ ଛୁଆ ବି କହୁଛୁ, ତମେ ବି କହୁଛ। କୋଉ ଅଧିକାର ତମେ କହୁଛ କି? ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ। ଯୋଉ ଯୋଗ୍ୟତା ର ଝିଅ ଜଣା ପଡୁଛି, ତୁ ପୁରା ନାରୀ ନେତ୍ରୀ ହବୁ। ଯୋଗ୍ୟତା ପରୀକ୍ଷା ଦେଲାକୁ କିଏ ଗାଇଟା ଫାଟି ଯାଉଛି? ତୋର ତ ଯୋଗ୍ୟତା ଅଛି। ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା। ପ୍ରାଇଭେଟ ସ୍କୁଲରେ ପଇସା ଦେଇକିରି ପଢିବା ପାଇଁ ତତେ କିଏ ବାଧ୍ୟ କରୁଥିଲା କି ତୋ ମାକୁ କିଏ ବାଧ୍ୟ କରିଥିଲା? ଆମେ ତ କେହି କହିନୁ କି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖାତା ବହି ମାଗଣା, ଜୁତା ଛତା ମାଗଣା। ଏଆଡେ ପୁଣି କଣ କହୁଥିଲୁ, ଅଣ୍ଡା ଛତୁଆ? ଅଣ୍ଡା ଛତୁଆ ବି ଆମେ ମାଗଣା ଦଉଛୁ। ତୁ ଆମର ମାଗଣା ପାଠ ପଢ। 11 ମାସ ପାଠ ପଢିବା ବଦଳରେ ଆମେ 14 ମାସ ପାଠ ପଢିଲୁ। ତାପରେ ଅନଲାଇନ କ୍ଲାସ ହେଲା। ଶିକ୍ଷାମନ୍ତ୍ରୀ ସମୀର ଦାସ ମହୋଦୟ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି, ଆପଣ ଆଉ ଥରେ ପରୀକ୍ଷା ଦିଅନ୍ତୁ। ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ ପୁଣି 13-14 ମାସ କିଏ ପଢୁଥିଲୁ ଯେ ତୁଇ? ଆଉ ଯଦି, ହଁ, ଯଦି 13-14 ମାସ ତୁଇ ପାଠ ପଢିଛୁ, ପରୀକ୍ଷା ଦେବା ପାଇଁ କିଏ ତୋ ଗାଇଟା ଫାଟି ଯାଉ? ମୁଇଁ ତ ଆଜି ସରକାର କଢିକି ଚିଠି ଲେଖିବି, ତମ ଗାଣ୍ଡି ତଳଟା ଗୋଟେ ଗୋଟେ ଏକ୍ସଟ୍ରା ସିସିଟିଭି ଲଗେଇକିନି ତମର ପରୀକ୍ଷା କରାହବ। ଏଇ ଟଙ୍କିଆ ମାଷ୍ଟର ତା ଜୀବନ କାଳ ଭିତରେ ଚାରି ଡାକ୍ତର ବାହାର ହେଇଛି ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢେଇକିନି। ଦେଖିବ। ଏରେ ପୁଅ, ଆଇଲୁ? ଆ ରାଜେଶ, ଏଇ ଯେ ମୋ ଡାକ୍ତର ଦେଖ। ସାର୍, ନମସ୍କାର। ନମସ୍କାର। କରୋନା ଯୁଦ୍ଧା ପାଇଲା ନା ଜାଣିଲୁ ରେ ପୁଅ? ତୁ ତ ମୋହରି ସ୍କୁଲରେ ପାଠ ପଢି ଡାକ୍ତର। ହଁ। ଏସବୁ ପ୍ରାଇଭେଟ ଛୁଆ କଣ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ସବୁ ଗଧ? କିଏ କିଏ କହିଲା ଏଟା? କିଏ କହିଲା? ଡାକ୍ତର ତାକୁ ଖାସୁ କରିଦେବି। ଖାସୁ କରିଦବୁ? ତୁଇ ପଶୁ ଡାକ୍ତର କି ଆଉ? ଆଉ କଣ ଭାବିଲ କି? ହଉ ହେଲା, ଯାହା ବି ହଉ ତ ତୁ ଡାକ୍ତର, ପଶୁ ହଉ ମନୁଷ୍ୟ ହଉ। ସେଟା ବି ଯୁଦ୍ଧ ନି କି? ହଁ, ପ୍ରାଇଭେଟ ସ୍କୁଲ ଛୁଆ ଆମେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ। ତମେ ବି ଦିନେ ବାହାଘର ହବ, ତୋ ବା ଖୋଜିବ, କହିବ ଗଭର୍ଣ୍ଣମେଣ୍ଟ ଚାକିରିଆ ଜଲ୍ଦି ହେଇଥିଲେ ହେଇଯାଇତା। ପଶୁ ଡାକ୍ତର ହଉ। No, no, କିଏ ଆଇଲା? no, no. ଭାରି ଗୋଟେ ଆଉ। ନମସ୍କାର।